ସେମିତିକା ପୁଅ ହେଲେ ତୋର ପସନ୍ଦ ହବ। ମୋର ସେମିତିକା ପୁଅ ଦରକାର। ସେ ସୁନ୍ଦର ହଉ କି ଅସୁନ୍ଦର ବି ଥାଉ, ସେ ଧନୀଙ୍କର ପୁଅ ହଉ କି ଗରିବଙ୍କର ପୁଅ ବି ଥାଉ, ଗଙ୍ଗା ପରି ତାର ଦେହ ଦରକାର। ଘରକୁ ସାହାଯ୍ୟ ସହଯୋଗ ପାଇଁ ହାତ ବଢଉଥିବ, ମୋର ସେମିତିକା ପୁଅ ଦରକାର। ଏକାଥର ପୁଅ ତ ସବୁ ଖୁଣ୍ଡର ପୁଅ ତୋ ପାଇଁ କୋଉଠି ଜନ୍ମ ହେଇଛି କହିଲୁ? ମତେ ଲାଗୁଛି ତୁ ବାଛ ବାଛୁଥିଲେ ବାଛୁରୀ କଣ ଧରିବୁ। ଏବେ ଯୋଉ ଟଙ୍କା ତୋତେ ଆସିକି ଦରକାର ସେମିତିକା ପୁଅ ତୋର ପସନ୍ଦ ହେଇଯିବ। ଆରେ ଚୁପ କର କହୁଛି। ମୋର ପୁଣି ସେମିତି ଲୋକଙ୍କୁ ପସନ୍ଦ କରିବି। ଆଲୋ ମୁଁ କୁଆଁରୀ ରହିଯିବି ପଛେ ସେମିତି ଲୋକଙ୍କୁ କେବେ ବି ପସନ୍ଦ କରିବିନି। ଦେଖ ଗୋଟେ ତ ବାପା ଆସିଲା